ମୁଁ ଆଜି ଆପଣମାନଙ୍କୁ କହିବି କେତେ ଭ୍ୟୁରେ ଆମକୁ ୟୁଟ୍ୟୁବ୍ କେତେ ଟଙ୍କା ଦିଏ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଯେଉଁ ଦେଖୁଛନ୍ତି କମେଣ୍ଟ ମାନେ ୱାଇଟି ଷ୍ଟୁଡ଼ିଓ, ୱାଇଟି ଷ୍ଟୁଡ଼ିଓ ଓପେନ୍ କରିବେ। ଓପେନ୍ କରିକି ଆସିଯିବେ କେଉଁଠିକି ନା ଆମର କମେଣ୍ଟ କମ୍ୟୁନିଟି ବକ୍ସକୁ। ଆସିକି ଆପଣମାନେ କୁ ମୁଁ ଦେଖେଇବି ଯେ ଏଠି ଲଙ୍ଗ୍ ଭିଡ଼ିଓରେ କେତେ ଭ୍ୟୁ, ସର୍ଟ ଭିଡ଼ିଓରେ କେତେ ପରସେଣ୍ଟ ଆମକୁ ମିଳେ, ଲଙ୍ଗ୍ ଭିଡ଼ିଓରେ କେତେ ପରସେଣ୍ଟ ଆମକୁ ମିଳେ, ୟୁଟ୍ୟୁବ୍ କେତେ ରଖେ, ଆମକୁ କେତେ ଦିଏ, ଏସବୁ ଦେଖେଇବି ମୁଁ ଆପଣଙ୍କୁ ଆଜି। ଆମର କ'ଣ ହୁଏ, 8 ମିନିଟ୍, 8 ମିନିଟ୍ ଭିଡ଼ିଓ ହେଲେ 8 ମିନିଟ୍ ଭିତରୁ ଆମକୁ ମାନେ ଫାଷ୍ଟରେ ଗୋଟେ ଆଡ଼୍ ମିଳେ। ଦେଖନ୍ତୁ, ଲାଷ୍ଟରେ ଗୋଟେ ଆଡ଼୍ ମିଳେ। ଦୁଇଟା ଆଡ଼୍ ଆମକୁ ୟୁଟ୍ୟୁବ୍ ଦିଏ, ଦେଇଥାଏ। ଆଉ 8 ଆଉ 8 ମିନିଟ୍ରୁ ଆପଣ ଚେଷ୍ଟା କରିବେ ଯେମିତି ଅଧିକରୁ ଅଧିକ ସମୟ ଧରି କରିପାରିବେ। ଆଉ 8 ମିନିଟ୍ ଉପରକୁ ଯେମିତି ଆପଣ ବ୍ଲଗ୍ କରିପାରିବେ। ଆପଣମାନେ ବୁଝିପାରିଥିବେ ଏଇଟା କ'ଣ ମୁଁ କହୁଛି। ତାପରେ ଚାଲନ୍ତୁ ନେକ୍ସଟକୁ। 1000 ଭ୍ୟୁ ହେଲେ ଆମକୁ ମିଳେ କେତେ ଟଙ୍କା ନା 44 ପଇସା। ମାନେ କି ଲଙ୍ଗ୍ ଭିଡ଼ିଓରେ 1000 ଭ୍ୟୁ ହେଲେ ଆମକୁ ମିଳେ 44ରୁ 45 ଟଙ୍କା ୟା 35 ଟଙ୍କା ୟା 55 ଟଙ୍କା ୟା 45 ଟଙ୍କା, ଏମିତି ମିଳେ। ଆଉ ଆପଣ ତ ଜାଣିଥିବେ ଡଲାରରେ ମିଳେ। ଆଉ ଡଲାରରେ 1 ଡଲର 86 ରୁପିସ୍, କ'ଣ 86 ରୁପିସ୍ ପ୍ଲସ୍ ବି ହେଇଥାଏ। ଆପଣମାନେ ଜାଣିଥିବେ ଏଇଟା ବି କି ସର୍ଟ ଭିଡ଼ିଓରେ ଆମକୁ ଭ୍ୟୁ ଟୋଟାଲି ୟୁଟ୍ୟୁବ୍ ଦେଇନଥାଏ। ଲଙ୍ଗ୍ ଭିଡ଼ିଓରେ ଆମକୁ ଅତିକ୍ରମ କରି ୟୁଟ୍ୟୁବ୍ 45%, ସରି, 55% ଦେଇଥାଏ। ସର୍ଟ ଭିଡ଼ିଓରେ ଆମକୁ ୟୁଟ୍ୟୁବ୍ 45% ଦେଇଥାଏ। ଆଉ ଦେଖନ୍ତୁ ଆପଣମାନେ, ମୁଁ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛି ଆପଣମାନଙ୍କୁ ଭିଡ଼ିଓ ପରଫର୍ମାନ୍ସ, ମାନେ କି 63 ଆଉ ଯେଉଁ 9 ପଏଣ୍ଟ ଦେଖୁଛନ୍ତି ଆପଣ, କେତେ ଭିଡ଼ିଓ, ମାନେ କି କେତେ ମିନିଟ୍ର ଭିଡ଼ିଓରେ ସେତିକି ତାଙ୍କୁ ପଇସା ମିଳିଛି। ସିଏ କରିଛନ୍ତି 10 ମିନିଟ୍ର ଭିଡ଼ିଓ। 10 ମିନିଟ୍ର ଭିଡ଼ିଓରେ ଆପଣ ରୋଜଗାର ଦେଖିଲେ କେତେ ଟଙ୍କା ତାଙ୍କୁ ମିଳିଛି। ଆଉ ନେକ୍ସଟକୁ ଆମେ ଯିବା। ଚାଲନ୍ତୁ ଦେଖିବା ଭଲ୍ୟୁମ୍ ଟିପ୍ସ। ଆଉ ଦେଖନ୍ତୁ, 1000 ଭ୍ୟୁସ୍ରେ ମାନେ କି ଏଇଟା ମୁଁ କହୁଛି ମାନେ କାଟେଗୋରୀ କଣ୍ଟେଣ୍ଟକୁ ହେଲା। ଆପଣମାନେ ବୁଝିପାରୁଥିବେ କାଟେଗୋରୀ କଣ୍ଟେଣ୍ଟ କ'ଣ। ଆଉ ସେଥିରେ ଯଦି 1000 ଭ୍ୟୁ ଆପଣଙ୍କର ହେଇଥାଏ, ତାହେଲେ 1000 ଭ୍ୟୁରେ ଆପଣମାନଙ୍କୁ ମିଳିଥାଏ 47 rupees, sorry, 47 dollars। 47 ଡଲାର୍ସରୁ ଆପଣଙ୍କୁ 55, 45 ଏମିତି ବାସ୍ ଡଲାର ମିଳିଥାଏ। କେତେବେଳେ ଏମିତିକି 1000 ଆପଣଙ୍କର ଭ୍ୟୁ ହେଇଗଲେ 2.12 ବି ଭ୍ୟୁ ମିଳିଥାଏ ଆପଣମାନଙ୍କୁ। ଦେଖି ତ ପାରୁଥିବେ ଆପଣମାନେ, ମୁଁ ସ୍କ୍ରିନ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଆପଣ ବି ଜାଣିପାରୁଥିବେ କେତେ ଡଲର କ'ଣ, ସବୁ ତ ମୁଁ ବୁଝେଇକି ଆପଣମାନଙ୍କୁ କହୁଛି। ଆଉ ଦେଖୁଥିବେ, ମାନେ କି ଦେଖନ୍ତୁ, ମୁଁ ଆଉ ଥରେ ବୁଝୁଛି ଆପଣମାନଙ୍କୁ। ଯେତେବେଳେ ଆମ ଭିଡ଼ିଓଟା 1000 ଭ୍ୟୁ ହୋଇଥାଏ, ବଡ଼ ବଡ଼ କଣ୍ଟେଣ୍ଟ ମାନଙ୍କର ଯେତେବେଳେ 1000 ଭ୍ୟୁ ହୋଇଥାଏ, ତାଙ୍କୁ କେତେ ଡଲର ମିଳିଥାଏ? ଯେତେବେଳେ ତାଙ୍କର 1000 ଡଲର ହୋଇଥାଏ, ମାନେ ଟ୍ରେଡ଼ିଂ ଯେଉଁମାନେ କରିକି ତାଙ୍କ ଚ୍ୟାନେଲରେ ପକାଇଥାନ୍ତି, ତାଙ୍କର ଯେତେବେଳେ 1000 ହୋଇ, ମାନେ ବ୍ଲଗର୍ ମାନଙ୍କର ବି ଅଲଗା ଅଲଗା ଡଲର ଆଉ ଟ୍ରେଡ଼ର୍ ମାନଙ୍କର ବି ଅଲଗା ଡଲର ୟୁଟ୍ୟୁବ୍ର। ଓକେ, ୟୁଟ୍ୟୁବ୍ରେ ଯେତେବେଳେ 1000 ଡଲର ହୋଇଥାଏ, ଭ୍ୟୁସ୍ ହୋଇଥାଏ, ଟ୍ରେଡ଼ର୍ସ ମାନଙ୍କୁ ମିଳିଥାଏ କେତେ ନା ଆପଣମାନେ ଦେଖିବେ, ଦେଖିଥିବେ। ମୁଁ ଆଉ ଦେଖିପାରିଲିନି, ସେଇଟା ସ୍କ୍ରିନ୍ରେ ପଳେଇଲା। ହଁ, ଏଠି ଦେଖନ୍ତୁ, ତାଙ୍କୁ 20ରୁ 30 ରୁପିସ୍ ମିଳିଯାଏ ଇତ୍ୟାଦି ବି। ତାଙ୍କୁ ମାନେ କି ଅଧିକା ଜୋର ବି ମିଳିଥାଏ। କିନ୍ତୁ ସିଏ ଆପଣମାନଙ୍କୁ କିଛି ବି ହେଲେ ସତ କୁହନ୍ତି ନାହିଁ। ଆଜି ମୁଁ ତାଙ୍କର ସବୁ ସତ ଆଜି ଆପଣମାନଙ୍କ ପାଖରେ ଖୋଲୁଛି ଯେ ସେ ସର୍ଟସ୍ ଭିଡ଼ିଓରେ କେତେ କ'ଣ ପାଆନ୍ତି। ସେ ସର୍ଟସ୍ ଭିଡ଼ିଓରେ ତ ୟୁଟ୍ୟୁବ୍ ଟୋଟାଲି କହିବାକୁ କହିଲେ, ମୁଁ କହିବି ଯଦି ଆପଣମାନଙ୍କୁ, ତାହେଲେ ସର୍ଟସ୍ ଭିଡ଼ିଓରେ ୟୁଟ୍ୟୁବ୍ ନିଜେ ରଖିଥାଏ 55%, ଆମକୁ ଦେଇଥାଏ 45%। ଆପଣ ତ ଜାଣିଥିବେ। ଆଉ ଏଥିରେ ଦେଖନ୍ତୁ, ଏଥିରେ ମୁଁ ଦେଖାଉଛି କି ଏଇଟା ସେ ସର୍ଟସ୍ ଭିଡ଼ିଓରେ ଆମକୁ କେତେ ଡଲାର ମିଳିଥାଏ, ଯେତେବେଳେ ଆମର 1000 ଭ୍ୟୁଜ୍ ହେଇଥାଏ ଓନ୍ଲି ସର୍ଟସ୍ ଭିଡ଼ିଓରେ। ଦେଖନ୍ତୁ, ମିଳିଛି କି ତାଙ୍କୁ 3 ପଇସା, ସରି, 6 ପଇସା, $6 1000 ଭ୍ୟୁଜ୍ରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।